ପିଲାମାନେ ଆଜି ଆମେ ଆକାର ଯୋଗ ଲେଖି ଶିଖିବା। କ ମିଶାଣ ଆ କା, ଖ ମିଶାଣ ଆ ଖା, କରେ କା ମ କାମ, ଖା ଲ ଖାଲ, ଗରେ ଗା ଦୀର୍ଘଇ ଗାଈ, ଚରେ ଚା ମୁଦ୍ମେଷ ଚାଷ, ମରେ ମାଛ ମାଛ, ହରେ ହାତ ହାତ, କରେ ଘା ଦନ୍ତେଶ ଘାସ, ଧରେ ଧା ଦନ୍ତେନ ଧାନ, ବରେ ବା ଦନ୍ତେଶ ବାସ, ଦରେ ଦା ଦନ୍ତେନ ଧାନ, ଲରେ ଲା ବର୍ଗେଜ ଲାଜ, ମ ଠରେ ଠା ମଠା।